ଅନ୍ୟାୟ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିବାରୁ ଆକ୍ରମଣର ଶିକାର ହେଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ମହାଙ୍କା ଥାନା ରାମକାପୁର ମୁସଲିମ ସାହିରେ। ଧର ଶ୍ୟାମସଦପୁର ଗ୍ରାମର ଶେଖ ଶମସୁନଙ୍କର ଝିଅ ଦିବ୍ୟାଙ୍ଗ ହସରତନ ନିଶା, ଯିଏକି କଥା କହିପାରେ ନା, ତାର ରାମକାପୁର କେନାଲକୁ ଲାଗି ଏକ ମୂଲ୍ୟବାନ ପ୍ଲଟ ରହିଛି। ସେଠାରେ ଘର କରିବା ଲାଗି ଟ୍ରାକ୍ଟର ଯୋଗେ ମାଟି ପକାଇ ସମତୁଲ କରୁଥିଲେ ଯୁବତୀ ଜଣକ। ହେଲେ ସେ ଗାଁର ଆବିଦ ଅଲିଙ୍କର ପୁଅ ଅସାଦ ଅଲି ସେହି ଜାଗା ସମ୍ମୁଖ ସରକାରୀ ଜାଗାରେ ଜବରଦସ୍ତ ଏକ କ୍ୟାବିନ୍ ପକାଇ ବାଧା ସୃଷ୍ଟି କରିବାରୁ ହସରତନ ମହାଙ୍କା ଥାନାରେ ଗତକାଲି ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆଜି ଅସାଦକୁ ଥାନାକୁ ଆସିବା ପାଇଁ କନେଷ୍ଟବଳଙ୍କ ଦ୍ୱାରା ଖବର ଦେଇଥିଲେ, ଯାହାକୁ ନେଇ ଅସାଦ ଉତ୍କ୍ଷିପ୍ତ ହୋଇ ଆଜି ପୁନର୍ବାର ହସରତନଙ୍କ ଘର ଆଗରେ ଗାଲିଗୁଲଜ କରି କେସ୍ ଉଠାଇବା ପାଇଁ ଧମକ ଦେଇଥିଲେ। ଏଥିରେ ଯୁବତୀଙ୍କର ପରିବାର ରାଜି ନ ହେବାରୁ ଅସାଦ 20ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କ ସହ ମିଳିତ ହୋଇ ହସରତନଙ୍କ ପରିବାର ଉପରକୁ ଠେଙ୍ଗା ରଡ୍ ଏବଂ ଖଣ୍ଡା ଏବଂ ଚେନ୍ ଧରି ଅତର୍କିତ ମରଣାତ୍ମକ ଆକ୍ରମଣ କରିଥିଲେ। ଏଥିରେ ହସରତନଙ୍କ ସହ ତାଙ୍କର ମା, ଭାଇ ଏବଂ ଭଉଣୀ ଆହତ ହୋଇ ମହାଙ୍କା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭାଇ ରକ୍ତବାନ୍ତି ଏବଂ ମା ଛାତି ପେଟରେ ଯନ୍ତ୍ରଣା ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମହାଙ୍କା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନି। ତେବେ ଗୁରୁତରମାନେ ଏବେ ବି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ମହାଙ୍କାର ସୁରେଶ ପାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।